ନମସ୍କାର ଚାଷୀ ଭାଇ, ମୁଁ ଆପଣଙ୍କ ହରେଶ ବାଗ। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ପିଆଇ ଇଣ୍ଡଷ୍ଟ୍ରିଜ୍ର ଯେଉଁ ରକେଟ୍ ଇନସେକ୍ଟିସାଇଡ୍ ବିଷୟରେ। ତାହା ଶସ୍ତା ବି ଏବଂ ଭଲ ରିଜଲ୍ଟ ଅଛି। ଯା କେଉଁ କେଉଁ କୀଟରେ ବା କେଉଁ କେଉଁ ପୋକରେ 100% ରିଜଲ୍ଟ ମିଳେ, ଡୋଜେଜ୍ ବା ତା'ର ମାତ୍ରା ବା କ'ଣ ସାବଧାନ ଉଚିତ ଆମେ ସ୍ପ୍ରେ କଲାବେଳେ, ତା'ର ପ୍ରାଇସ୍ କେତେ ବା ଦର କେତେ ବା ପ୍ୟାକିଂ ସାଇଜ୍ କ'ଣ କ'ଣ ଆସେ, ତା'ର ଟେକ୍ନିକାଲ୍ କ'ଣ, ୱାର୍କ ଆକ୍ସନ୍ କ'ଣ କିପରି କାମ କରେ, ଆମକୁ କ'ଣ ଲାଭ ମିଳିବ ତାହାକୁ ସ୍ପ୍ରେ କଲେ, କେଉଁ କେଉଁ ଫସଲରେ ମାରିବା ଉଚିତ, ପିଆଇ ଇଣ୍ଡଷ୍ଟ୍ରିର ରକେଟ୍ ଇନସେକ୍ଟିସାଇଡ଼୍ର ଏହି ଟେକ୍ନିକାଲ୍ ବା ଏହିଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି ସେଇ ଇନଗ୍ରିଡ଼ିଏଣ୍ଟସ୍କୁ ନେଇକି କେଉଁ କେଉଁ କମ୍ପାନୀ ଆଉ ମାନେ ପ୍ରଡ଼କ୍ସନ୍ ଦେଉଛନ୍ତି, କେତେ ଦିନ ପର୍ଯ୍ୟନ୍ତ ରିଜଲ୍ଟ ମିଳିଥାଏ ଏବଂ କେଉଁ କେଉଁ ପେଷ୍ଟିସାଇଡ଼୍ ବା ଔଷଧ ସଙ୍ଗେ ମିଶାଇ ଆମେ ସ୍ପ୍ରେ କରିପାରିବା ଉଚିତ, ସବୁ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଏବଂ ରପିଆଇ ରକେଟ୍ ଇନସେକ୍ଟିସାଇଡ଼୍ ମାନେ ଶସ୍ତା ବି ଏବଂ ସୁନ୍ଦର ସ୍ପ୍ରେ ରେଜଲ୍ଟ ମଧ୍ୟ। ଦିସ୍ ଭିଡ଼ିଓ ଓନ୍ଲି ଏଜୁକେସନାଲ୍ ପର୍ପସ୍। କୌଣସି କୀଟନାଶକ କିମ୍ବା କୃଷି ଉପଯୋଗୀ ଔଷଧ ବା ରାସାୟନିକ ଔଷଧ ଶିଶୁ ଏବଂ ପଶୁମାନଙ୍କ ଠାରୁ ଦୂରରେ ରଖନ୍ତୁ। ରକେଟ୍ ଇନସେକ୍ଟିସାଇଡ଼୍ର ତା'ର ଟେକ୍ନିକାଲ୍ ବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଲା ପ୍ରୋଫେନୋଫୋସ୍ 40% ପ୍ଲସ୍ ସାଇପରମେଥ୍ରିନ୍ 4% ଇସି ଫର୍ମରେ ଆସିଥାଏ। ସେ ପାଖାପାଖି ସବୁ ପୋକକୁ ନିୟନ୍ତ୍ରଣ କରିଥାଏ, ମାରିଦେଇଥାଏ। ଯଥା କପା ଫସଲରେ ଯେଉଁ ହେଉଥିବା ପିଙ୍କ କଲର୍ର ବା ଗୋଲାପୀ ରଙ୍ଗର ପୋକ ତାହାକୁ ମାରିଥାଏ। କେଟର୍ ପିଲା, ଥ୍ରିପ୍ସ, ରସ ଚୁଷିବା କୀଟ, ଏଫିଡ୍ ମାଇଟ୍ସ, ହ୍ୱାଇଟ୍ ଫ୍ଲାଏ, ଲିପ୍ ହୋଲ୍ଡର୍ ବା ଲିପ୍କୁ ଯେଉଁ ବା ପତ୍ରକୁ ମୋଡ଼ି ଦିଏ ସେଇ ରସ ଚୁଷିବା ପୋକ, ବୁଢ଼ି ଆଣି, ଫ୍ରୁଟ୍ ୱର୍ମସ୍ ଏବଂ କମନ୍ଲି ଅଲ୍ ୱର୍ମସ୍କୁ ସେ ନିୟନ୍ତ୍ରଣ କରିଥାଏ। ଯେଉଁ କେଉଁ ଫସଲରେ ଏହା ଦେଇପାରିବା ଉଚିତ ହେଲେ ଆମ୍ବ ହେଲା, ଗେଣ୍ଡୁ ଫୁଲ, ବାଇଗଣ, ମକା, ଧାନ, କପା, ଟମାଟୋ, ବାଇଗଣ, ସବୁ ପନିପରିବା ବା ଯେଉଁ ଖାଦ୍ୟ ଶସ୍ୟ ଅନୁଯାୟୀ କିସମରେ ସବୁଥିରେ ଏହା ଦେବା ଉଚିତ। ଏହାର ୱାର୍କ ଆକ୍ସନ୍ ହେଲା, ଏହା ସିଷ୍ଟେମିକ୍ ନୁହେଁ, କଣ୍ଟାକ୍ଟ ବା ବାହାରେ ବାହାରେ ପୋକକୁ ମାନେ ବିଷଥୋପ ସାହାଯ୍ୟରେ ସେ ମାରିଦିଏ। ତାହାର ଏହା ଆସେ ଆଭେଲେବଲ୍ 100 ml ଅଛି, 250 ml, 500 ml ଏବଂ 1 liter, 5 liter ପ୍ୟାକ୍ରେ ଆସେ। ତା'ର ଫର୍ମୁଲେସନ୍ ଆପଣଙ୍କୁ ମୁଁ ବାରମ୍ବାର କହୁଛି, 40% ପ୍ରୋଫେନୋଫୋସ୍ ଏବଂ 4% ସାଇପରମେଥିନ୍ ଅଛି। କେତେ ଦିନ ପର୍ଯ୍ୟନ୍ତ ରିଜଲ୍ଟ ମିଳିଥାଏ, ପାଖାପାଖି 15 ଦିନ ମଧ୍ୟରେ ଆପଣଙ୍କୁ ରିଜଲ୍ଟ ମିଳିଥାଏ। ଏବଂ ମନରେ ଡାଉଟ୍ ହେଉଥିବ କେଉଁ କେଉଁ ପେଷ୍ଟିସାଇଡ଼୍ର ସାଙ୍ଗେ ମିକ୍ସ କରିପାରିବେ, ଆପଣ ପେଷ୍ଟିସାଇଡ଼୍ର ମାନେ ସାଙ୍ଗରେ ମିକ୍ସ କରନ୍ତୁ ନାହିଁ। ମୋ ସଜେସନ୍, ଆପଣ PGR ବା କୌଣସି ଭାଇଟାମିନ୍ ବା ମାଇକ୍ରୋନ୍ୟୁଟ୍ରିଏଣ୍ଟ ସହ ମିକ୍ସ କରି ସ୍ପ୍ରେ କରିପାରିବେ। ଏବଂ ଯଦି ମିଶାଉଛନ୍ତି ତାହେଲେ ପ୍ରଥମେ ଯେଉଁ SC ବା ZC ଫର୍ମବାଲା ଦବାଇ ମେଡ଼ିସିନ୍କୁ ମିଶାଇ ଆପଣ ପରେ EC ଫର୍ମବାଲା ମିଶାଇ ଆପଣ ପମ୍ପ ସାହାଯ୍ୟରେ ସ୍ପ୍ରେ କରିପାରିବେ। ଏହି ଟେକ୍ନିକାଲ୍ରେ 4 ମୁଁ ଆପଣଙ୍କୁ ନାମ କହିଦେଉଛି। ସିଞ୍ଜେଣ୍ଟାର ପଲିଟ୍ରିନ୍ ଇନସେକ୍ଟିସାଇଡ଼୍ ପେ ଏହି ଟେକ୍ନିକାଲ୍, ନାଗାର୍ଜୁନର ପ୍ରୋଫେକ୍ ସୁପର ପେ ଏହି ଟେକ୍ନିକାଲ୍, ଆଦାମା ଇଣ୍ଡିଆର ପ୍ରାଇମେନ୍ ସୁପର ପେ ଏହି ଟେକ୍ନିକାଲ୍। ବହୁତ କମ୍ପାନୀ ଅଛନ୍ତି ଏହି ଟେକ୍ନିକାଲ୍ର ଔଷଧ ବା ପେଷ୍ଟିସାଇଡ଼୍ ବନାଇବା ପାଇଁ। ଆଉ ଗୋଟିଏ ଆପଣ ସାବଧାନୀ ରଖିଥିବେ, ସବୁବେଳେ ଆପଣ ଏକ୍ସପାଇରି ଡେଟ୍ ଚେକ୍ କରିକି ହିଁ ଆପଣ ସ୍ପ୍ରେ କରନ୍ତୁ। ଆଉ ହଁ, ବର୍ଷା ବା ଖରା ବହୁତ ହେଉଥିଲେ, ବହୁତ ଟାଣ ବର୍ଷା ହେଉଥିଲେ, ଆପଣ ଦୟାକରି ସିଲିକନ୍ ବେସ୍ଡ ଚିପ୍କର ପ୍ରୟୋଗ କରନ୍ତୁ। ଏହାର ଦାମ୍ ଆପଣଙ୍କୁ ପାଖାପାଖି 200 ଟଙ୍କା ପଡ଼ିଯିବ 250 ml। ଏବଂ ତା'ର ଫାଇନାଲରେ ଯେଉଁ ମାତ୍ରା ବା ଡୋଜେଜ୍ ଦେବା, 15 liter ପମ୍ପରେ ଆପଣ 30 ml ଦିଅନ୍ତୁ ଭଲ ରିଜଲ୍ଟ ପାଇବା ପାଇଁ। ଏବଂ ଭିଡ଼ିଓଟି ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ତା ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏଇ ଲାଲ କଲର୍ର ବଟନ୍କୁ ଦବାଇ ଘଣ୍ଟିକୁ ପ୍ରେସ୍ରେ ଅଲ୍ କରିଦିଅନ୍ତୁ, ଏମିତି ହିଁ ନଲେଜିବୁଲ୍ ଚାଷ ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ।